ଆପଣଙ୍କୁ ଓଡ଼ିଶା ଷ୍ଟୁଡେଣ୍ଟ ହବ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଆଜି ଆମେ 2025 OTTରେ ଆସିଥିବା MIL ସବଜେକ୍ଟର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା, ଯେଉଁଟାକି ଆଗକୁ ଆସୁଥିବା OTT ଆସିଷ୍ଟାଣ୍ଟ ଟିଚର ଏବଂ SSB TGT ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେବେ ଚାଲନ୍ତୁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। ଏଇଟା ଦେଖୁଥିବେ, ଏଇଟା ତ ପ୍ରଥମେ କବିତା ଅଛି, କବିତାକୁ ନିଶ୍ଚୟ ଭାବେ ଆପଣ ପଢ଼ି ନେବେ। ତା ସହ ସିଧା ଆମେ ଉତ୍ତରକୁ ଯିବା। ପ୍ରଥମ ପ୍ରଶ୍ନ ପଡ଼ିଥିଲା, ଜଗତକୁ ନୂତନ ଜୀବନର ଆଲୋକ କିଏ ଦେଇଥିଲେ? ଅପସନ୍ ଅଛି ଯଶ, ଉପଗୁପ୍ତ, ବିପ୍ସା, ବୁଦ୍ଧ। ଏହାର ସଠିକ୍ ଆନ୍ସର ଅପସନ୍ ଡି ବୁଦ୍ଧ। ତେଣୁ ବୁଦ୍ଧ ହେବ ଏହାର ସଠିକ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ କ'ଣ ଥିଲା ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ଉକ୍ତିଟି ଅବିନଶ୍ୱର ଶବ୍ଦର ଅର୍ଥକୁ ପ୍ରକାଶ କରୁଛି? ଅପସନ୍ ଅଛି ଯାହା ଶାଶ୍ୱତ, ଯାହା ନଶ୍ୱର, ଯାହା ନିରନ୍ତର, ଯାହା ଅଶିଷ୍ଟ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଯାହା ଶାଶ୍ୱତ। ତେଣୁ ଏହାର ସଠିକ୍ ଆନ୍ସର ଅପସନ୍ ଏ ଯାହା ଶାଶ୍ୱତ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା ଉପରକୁ। ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତବର୍ଷକୁ କବି ପୁଣ୍ୟ ଭାରତବର୍ଷ କହିବାର ତାତ୍ପର୍ଯ୍ୟ କ'ଣ? ଅପସନ୍ ଅଛି ଭାରତର ଲୋକେ କେବେ ପାପ କରନ୍ତିନି। ଅପସନ୍ ଅଛି ଏ ଦେଶରେ ପାପ ପୁଣ୍ୟର ବିଚାର ହୁଏ। ପୁଣ୍ୟାତ୍ମାମାନଙ୍କ ସ୍ପର୍ଶରେ ଏ ମାଟି ଧନ୍ୟ ହୋଇଛି। ସମସ୍ତ ପୁଣ୍ୟ କାର୍ଯ୍ୟ କେବଳ ଭାରତବର୍ଷରେ ହିଁ ହୁଏ। ଏହାର ସଠିକ୍ ଆନ୍ସର ହେବ ଅପସନ୍ ସି। ଅପସନ୍ ସି, ପୁଣ୍ୟାତ୍ମାମାନଙ୍କ ସଂସ୍ପର୍ଶରେ ଏ ମାଟି ଧନ୍ୟ ହୋଇଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ମୋ ଭାରତବର୍ଷ ସ୍ୱର୍ଗଲୋକ କ'ଣ ଦାନ କରିଛି? ଅପସନ୍ ଅଛି ଉଜ୍ଜ୍ୱଳ କିରଣ, ଶାନ୍ତି, ହର୍ଷ, ନବସାଧନା, ଭରା ବେଦନା। ଏହାର ସଠିକ୍ ଆନ୍ସର ହେବ ଅପସନ୍ ଏ ଉଜ୍ଜ୍ୱଳ କିରଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି, କବିତାରେ ରାଜନନ୍ଦନ ବୋଲି କାହାକୁ କୁହାଯାଇଛି? ଅପସନ୍ ଅଛି ଶୁଦ୍ଧୋଧନଙ୍କୁ, ଗୌତମଙ୍କୁ, କୌଣ୍ଡିନ୍ୟଙ୍କୁ, ମହାମନାଙ୍କୁ। ଏହାର ସଠିକ୍ ଆନ୍ସର ହେବ ଅପସନ୍ ବି ଗୌତମଙ୍କୁ। ତେଣୁ ଗୌତମଙ୍କୁ କବିତାରେ ରାଜନନ୍ଦନ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ବହୁଭାଷୀ କ୍ଷେତ୍ରରେ ଘରର ଭାଷା ଓ ପାଠ ପଢ଼ିବା ପାଇଁ ଅଲଗା ଭାଷା ବ୍ୟବହାର ସମସ୍ୟାର ସମାଧାନ ପାଇଁ ଶିକ୍ଷକ କ'ଣ କରିବା ଆବଶ୍ୟକ? ଅପସନ୍ ଅଛି ଯେଉଁ ଅଞ୍ଚଳରେ ପଢ଼ାଉଛନ୍ତି ସେ ଅଞ୍ଚଳର ଲୋକଙ୍କ ସହ ମିଶି ସେମାନଙ୍କର ଭାଷାକୁ କିଛି କିଛି ଶ୍ରେଣୀଗୃହରେ ବ୍ୟବହାର କରିବା। କଠିନ ଶବ୍ଦଗୁଡ଼ିକୁ ବିଶ୍ଳେଷଣ କରି ଅର୍ଥ କରାଇବେ। ଶିକ୍ଷକ ଧୀରେ ଧୀରେ ପ୍ରସଙ୍ଗଗୁଡ଼ିକୁ ପଢ଼ାଇ ବୁଝାଇ ଦେବେ ଏବଂ ପିଲାମାନଙ୍କୁ ନିଜେ ନିଜେ ପଢ଼ିବାକୁ ପରାମର୍ଶ ଦେବେ। ଏହାର ସଠିକ୍ ଆନ୍ସର କ'ଣ ହେବ ନା, ଏହାର ସଠିକ୍ ଆନ୍ସର ହେବ ଅପସନ୍ ଏ ଯେଉଁ ଅଞ୍ଚଳରେ ପଢ଼ାଉଛନ୍ତି ସେ ଅଞ୍ଚଳର ଲୋକଙ୍କ ସହ ମିଶି ସେମାନଙ୍କର ଭାଷାକୁ କିଛି କିଛି ଶ୍ରେଣୀଗୃହରେ ବ୍ୟବହାର କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ବର୍ଷା ଋତୁ ସମ୍ପର୍କିତ ରଚନା ଲିଖନ ଶିକ୍ଷାଦାନ ସମୟରେ କେଉଁଟି ଏକ ଶିକ୍ଷଣ ସାମଗ୍ରୀ ନୁହେଁ? ଅପସନ୍ ଅଛି ଝଡ଼ ତୋଫାନର ଦୃଶ୍ୟ, ବର୍ଷାରେ ଛତା ଧରି ଯାଉଥିବା ଲୋକର ଦୃଶ୍ୟ, ନଦୀ ପୋଖରୀରେ ମାଛ ଧରା ଯାଉଥିବା ଦୃଶ୍ୟ, ବନ୍ୟାରେ ଗାଈ ଗୋରୁ ଭାସି ଯାଉଥିବା ଦୃଶ୍ୟ। ଏହାର ସଠିକ୍ ଆନ୍ସର ହେବ ଅପସନ୍ ସି ନଦୀ ପୋଖରୀରେ। ଏହାର ସଠିକ୍ ଆନ୍ସର ହେବ ଅପସନ୍ ସି ହେବ ନଦୀ ପୋଖରୀରେ ମାଛ ଧରା ଯାଉଥିବା ଦୃଶ୍ୟ। ପରବର୍ତ୍ତୀ ପ୍ରଶ୍ନ ଅଛି, ପସନ୍ଦ କରିବା ଅର୍ଥ ପ୍ରକାଶକ ରୂଢ଼ିଟି କିଏ? ତେଣୁ ପସନ୍ଦ କରିବା ଏହା ଅର୍ଥର ରୂଢ଼ି କ'ଣ? ଅପସନ୍ ଅଛି ଆଖି ପକାଇବା, ଆଖିକି ପାଇବା, ଆଖି ରଖିବା, ଆଖି ଦେବା। ତେଣୁ ଏହାର ସଠିକ୍ ଆନ୍ସର ହେବ ଅପସନ୍ ବି ଆଖିକି ପାଇବା। ତେଣୁ ଆଖିକୁ ପାଇବାର ଅର୍ଥ ପସନ୍ଦ କରିବା। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରଭାବ ଶବ୍ଦରେ ପ୍ର ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ୍ ଅଛି ଆଧିକ୍ୟ, ଭୂଷଣ, ସଦୃଶ, ଅଭାବ। ଏହାର ସଠିକ୍ ଆନ୍ସର ହେବ ଅପସନ୍ ଏ ଆଧିକ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଗୋପୀନାଥ ମହାନ୍ତିଙ୍କ ରଚନା ଅଟେ? ଅପସନ୍ ଅଛି ଅମୃତର ସନ୍ତାନ, 6 ମାନ 8 ଗୁଣ୍ଠ, ମରାଳର ମୃତ୍ୟୁ, ନୀଳଶୈଳ। ଦେଖ ଏହାର ସଠିକ୍ ଆନ୍ସର ହେବ ଅମୃତର ସନ୍ତାନ। ତେଣୁ ଗୋପୀନାଥ ମହାନ୍ତି ଅମୃତର ସନ୍ତାନ ତାଙ୍କର ଚର୍ଚ୍ଚିତ ରଚନା। ସେହିପରି 6 ମାନ 8 ଗୁଣ୍ଠକୁ ଆମର କିଏ ଲେଖିଥିଲେ ନା 6 ମାନ 8 ଗୁଣ୍ଠକୁ ଫକୀରମୋହନ ସେନାପତି ଲେଖିଥିଲେ ଏବଂ ନୀଳଶୈଳକୁ କିଏ ଲେଖିଥିଲେ? ନୀଳଶୈଳକୁ ସୁରେନ୍ଦ୍ର ମହାନ୍ତି ଲେଖିଥିଲେ। ସେହିପରି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ବୋଧଶକ୍ତିର ବିକାଶ ଓ ଶିକ୍ଷାର୍ଥୀଙ୍କର ବିଶ୍ୱଭିତ୍ତିକ ଜ୍ଞାନର ଅଭିବୃଦ୍ଧି ନିମନ୍ତେ କେଉଁ ପଠନଟି ଦରକାର? ଅପସନ୍ ଅଛି ତାତ୍ତ୍ୱିକ ପଠନ, ବ୍ୟାପକ ପଠନ, ଦ୍ରୁତ ପଠନ, ସରଳ ପଠନ। ଏହାର ସଠିକ୍ ଆନ୍ସର ହେବ ଅପସନ୍ ଏ
तात्विक पठन। परवर्ती प्रश्न आड़ जा परवर्ती प्रश्न अच्छी बहुभाषी परिस्थिति रे भाषार पठन क्षेत्र में विद्यार्थी निम्नपदत क्यों समस्या पढ़ार देखा जाए। ऑप्शन अच्छी पाठ्यपुस्तक अभाव हेतु पढ़ी पारती नहीं, शब्द भंडार सीमित थिबार निर्भुल बाकी रचना कहि पारती नहीं, विद्यालय दूर रे थिबार पढ़ी पारती नहीं, शिक्षक अभाव पढ़ार वंचित होती। यार सठिक आंसर हम ऑप्शन बी शब्द भंडार सीमित थिबार निर्भुल बाकी रचना कहि पारती नहीं। परवर्ती प्रश्न बुझा परवर्ती प्रश्न अच्छी अनौपचारिक पत्र क्या कह जाए। ऑप्शन अच्छी वार्धक्य भत्ता मंजूर पर अनुरोध ऑप्शन अच्छी वार्धक्य भत्ता मंजूर पर अनुरोध कर बीडीओ को लिखा जाइथिबा पत्र, कौन कार्यालय कौन व्यक्ति विशेष पाखक लिखा जाइथिबा पत्र, जड़े पुस्तक प्रकाशक निकट को बहीगुड़िकर तालिका पठाई को अनुरोध सम्मिलित पत्र, और डी अच्छी सांगसाथी आत्मीय स्वजन पाखक व्यक्तिगत सुख दुखानंद विषादर विषय वर्णित पत्र। यार सठिक आंसर कौन हो। यार सठिक आंसर हम ऑप्शन डी सांगसाथी आत्मीय स्वजन पाखक व्यक्तिगत सुख दुख आनंद विषादर विषय वर्णित पत्र। परवर्ती प्रश्न परवर्ती प्रश्न अच्छी सरल जैक व जटिल प्रत्येक वाक्यर शेष में जो चिन्ह व्यवहित हुए ताहा कौन कहुए। ऑप्शन अच्छी प्रश्नसूचक विस्मयसूचक पूर्णछेद कमा। यार सठिक आंसर कौन हम ना। यार सठिक आंसर हम ऑप्शन सी पूर्णछेद। परवर्ती प्रश्न परवर्ती प्रश्न अच्छी जो पद्धति माध्यम पिलामानंकु वर्णमालार क्रम अनुसार अक्षर देखी लिखा कहुए ताको कौन कहती। ऑप्शन अच्छी अक्षर लिखन पद्धति, शब्द लिखन पद्धति, हस्ताक्षर लिखन पद्धति, प्राक लिखन पद्धति। यार सठिक आंसर कौन हो। यार सठिक आंसर हो ऑप्शन सी हस्ताक्षर लिखन पद्धति। परवर्ती प्रश्न परवर्ती प्रश्न अच्छी रघु और राघव एठारे अप्रत्ययटी क्यों अर्थ में व्यवहित होती। ऑप्शन अच्छी अपत्य अर्थ में, कुशल अर्थ में, संबंध अर्थ में, भाव अर्थ में। यार सठिक आंसर कौन अच्छी। यार सठिक आंसर ऑप्शन ए अपत्य अर्थ में, अपत्य अर्थ में यार सठिक आंसर। परवर्ती प्रश्न अच्छी क्योंटी पृथ्वी शब्दर एकार्थक शब्द नुहे। ऑप्शन अच्छी विश्वम्बरा, मेदिनी, अवनी, विभा बसु। यार सठिक आंसर कौन हो ना। यार सठिक आंसर हम ऑप्शन डी विभा बसु। परवर्ती प्रश्न को परवर्ती प्रश्न देख अनुच्छेद टी अच्छी अनुच्छेद आपण पढ़िए और तार आम उत्तर देखीना कौन अच्छी उत्तर प्रश्न और उत्तर। प्रश्न अच्छी समस्ते पिलांक पाठपढ़ा संपर्क कहीं आलोचना करा उचित। ऑप्शन पिलार पाठपढ़ा प्रति आग्रह वृद्धि पाइबा, पिला सह मिसी समस्ते पढ़िए, पाठ विषय पितामाता सह कथा हो पार, या नकले पिला हीनमना हो। 48 नंबर देखुंत यार सठिक आंसर ऑप्शन ए पिलार पाठपढ़ा प्रति आग्रह वृद्धि पाइबा। यार आम ऑप्शन ए जो अनुच्छेद अच्छी यार उत्तर आम देखीना प्रश्न उत्तर देखीना बड़ माने पिलांक स्कूल अनुभूति धैर्य सहकार कहीं शुणी आवश्यक। यार सठिक आंसर कौन हो देखिए। यार सठिक आंसर ऑप्शन बी पिलाटीर समग्र चरित्र आकलन कर। परवर्ती प्रश्न देखा प्रश्न अच्छी क्यों जोगम शब्दटी भिन्न। पाठशाला, बाड़ी बगीचा, गीत नाच कथबार्ता। तेणु यार सठिक आंसर कौन देखो। यार सठिक आंसर हम ऑप्शन ए पाठशाठ। तेणु पाठशाठटा जुग्म शब्द जो अन्य सब भिन्न। परवर्ती प्रश्न अच्छी शिशुटर जो विषय रे आग्रह थी से ताकू कहीं सुजोग देवा उचित। यार ऑप्शन अच्छी समस्त दक्षता वृद्धि पाइबा, भल पिला खराब पिला जना पड़ो, आग्रह थी विषय खूब उन्नति करने संभावना सृष्टि होगा, स्कूल नहीं आसी बाड़ी बगीचा अन्य कम लगे हे। यार सठिक आंसर कौन हम ना। यार सठिक आंसर हम ऑप्शन सी आग्रही थी विषय खूब उन्नति कर संभावना सृष्टि होगा। परवर्ती प्रश्न आड़ को परवर्ती प्रश्न अच्छी पिलाटी को तार प्रदर्शन प्रशंसा करा आवश्यक कारण कौन। ऑप्शन अच्छी से निजक गर्वित मन कर, से निजक तार सांग मान अलग बोली मन करेंगे, बाबा माँ प्रशंसा कले भल लगे, तार निज कार्य प्रति दृढ़ प्रत्यय सृष्टि हे और समाज में निजक प्रतिष्ठित कर। यार सठिक आंसर हम ऑप्शन डी। ऑप्शन डी हो यार सठिक आंसर ऑप्शन डी तार निज कार्य प्रति दृढ़ प्रत्यय सृष्टि हे और समाज में निजक प्रतिष्ठित कर। परवर्ती प्रश्न को परवर्ती प्रश्न अच्छी क्यों वाक्य विशेषण विशेषण पदर प्रयोग होती। यार ऑप्शन अच्छी भल बही गुड़ी को पिला आग्रह पढ़ती, भंगा छाताटी नहीं अजा बजार को गले, कैलाश बाबू भारी भल मनीष, उड़ंता चढ़ेर पर किए गणिसी। यार सठिक आंसर ऑप्शन सी कैलाश बाबू भारी भल मनीष। तेणु यार सठिक आंसर। परवर्ती प्रश्न को परवर्ती प्रश्न अच्छी क्यों शब्द उत उपसर्गर प्रयोग कराई। देखा उत्तप्त, उपवन, उपग्रह, उपेक्षा। यार सठिक आंसर कौन हो। यार सठिक आंसर हम ऑप्शन ए उत्तप्त। परवर्ती प्रश्न को परवर्ती प्रश्न अच्छी
ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କ'ଣ କୁହାଯାଏ? ଅପସନ୍ ସି ସମନ୍ୱୟ ଦକ୍ଷତା ମୂଲ୍ୟାୟନ, ପୋର୍ଟଫୋଲିଓ ମୂଲ୍ୟାୟନ, ପ୍ରବୀଣତା ପରୀକ୍ଷଣ, ସାମୟିକ ମୂଲ୍ୟାୟନ। ଏହାର ସଠିକ୍ ଆନ୍ସର କ'ଣ? ଏହାର ସଠିକ୍ ଆନ୍ସର ହେବ ଅପସନ୍ ଡି ସାମୟିକ ମୂଲ୍ୟାୟନ। ତେଣୁ ସାମୟିକ ମୂଲ୍ୟାୟନ ଶିକ୍ଷାବର୍ଷ ଶେଷରେ କରାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବା ଆସି ଶୂନ୍ୟସ୍ଥାନ ପୂରଣ କର। ଏହା କି ପ୍ରକାର ପ୍ରଶ୍ନ? ଅପସନ୍ ଅଛି ଅଭିବ୍ୟକ୍ତିମୂଳକ ପ୍ରଶ୍ନ, ଦୃଷ୍ଟାନ୍ତମୂଳକ ପ୍ରଶ୍ନ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ଏହାର ସଠିକ୍ ଆନ୍ସର ହେବ ଅପସନ୍ ସି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି ମୂଲ୍ୟାୟନ କ୍ଷେତ୍ରରେ କେଉଁଟି ମୌଖିକ ଧାରାର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଅଛି କଥୋପକଥନ, ଆବୃତ୍ତି, ପଢ଼ିବାର ଶୈଳୀ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ଏହାର ସଠିକ୍ ଆନ୍ସର ହେବ ଅପସନ୍ ଡି ନା ଅପସନ୍ ଡି ହେବ। ଏହାର ସଠିକ୍ ଆନ୍ସର ହେବ ଅପସନ୍ ଡି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି କେଉଁଟି ଦେଶର ଶବ୍ଦ ଅଳିଆ, ଅଇନା, ଅଙ୍ଗୁର, ଅମିନ? ଏହାର ସଠିକ୍ ଆନ୍ସର କ'ଣ ନା ଏହାର ସଠିକ୍ ଆନ୍ସର ଅପସନ୍ ଏ ଅଳିଆ ହେଉଛି ଏଇଟା ଦେଶର ଶବ୍ଦ। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି କେଉଁଟି ପ୍ରସନ୍ନ ଶବ୍ଦର ବିପରୀତାର୍ଥକ ଶବ୍ଦ? ଅପସନ୍ ଅଛି ଦୁଃଖିତ, ଦୁଃଖ, ବିଷଣ୍ଣ, ପ୍ରଶସ୍ତ। ତେଣୁ ପ୍ରସନ୍ନର ବିପରୀତ ଶବ୍ଦ କାଣା ନା ପ୍ରସନ୍ନର ବିପରୀତ ଶବ୍ଦ ହେଉଛି ବିଷଣ୍ଣ। ତେଣୁ ପ୍ରସନ୍ନ ବିଷଣ୍ଣ। ତେଣୁ ଏଇ ବିଷଣ୍ଣ ଅପସନ୍ ସି ହେବାର ସଠିକ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି କେଉଁଟି ଶବ୍ଦ ଦେଇଛି? ଅପସନ୍ ସି ପୌରୋହିତ୍ୟ, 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 ପୌରୋହିତ୍ୟ। ଏହାର ସଠିକ୍ ଆନ୍ସର ଅପସନ୍ ଦେଖିବା ଅପସନ୍ ହେଉଛି ବି। ଅପସନ୍ ବି ରେ ପୌରୋହିତ୍ୟ ହେଉଛି ଏହାର ସଠିକ୍ ଉତ୍ତର। ତେଣୁ ଆଜି ଏତିକି ଆମେ ଓଡ଼ିଆର OTTର ପେପର 2025 ପଡ଼ିଥିଲା ଯାହା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। ତେବେ ନିହାତି ଏହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ବୋଲି ଆଶା। ତେବେ ଆହୁରି ଏମିତି ସବୁ OTT ଏବଂ ଯେଉଁ ସବୁ ଆଗକୁ ଏକ୍ଜାମ୍ ଅଛି ତା ପାଇଁ ଭିଡ଼ିଓ ମାନ ଆଣିବା। ତେବେ ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆଇଛନ୍ତି ତେବେ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଲା ନିହାତି କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।